नमस्कार दीपावली हार्दिक शुभकामना सहित न्यूज रूम लाइव को आपन को स्वागत करुछी मु स्मृति लग्ना। दर्शक बंधु आपन जानिछंती जे दीपावली एथर कटकणा युक्त होईछि कारण गत वर्ष भलिया एथर मध्य कोरोना रहीछि ता सहित प्रदूषण चिंता बढ़ाऊछि एणु सचेतनता मध्य सृष्टि करा जाइछि। सबुठ गुरुत्वपूर्ण कथा होउछि किभलि भाबरे ग्रीन क्रैकर्स बा सबुज बाण बिक्री उपरे प्राधान्य दिया जाइछि से आधार रे बाण बिक्री करा जाउछि। अनेक लोक एक कथा मध्य द्वंद्वरे रहउछन्ती जे सबुज बाण कौन कौन ही ग्रीन क्रैकर्स ए बाबद आलोचना करबा बजार कौन हालचाल दिवाली रे कौ जगार केते गहली जमी पूरा मार्केट रो स्थिति देखिबा। प्रथमे बालेश्वर जीवा चालंतु बालेश्वर आम रिपोर्टर संजय महालिक अछन्ती। संजय बालेश्वर किभली आपण देखन्ती दीपावली रे बाणर जो चाहिदा रही थाए बा विशेष भावे आम जानिछु चाइनीज बाण जहाँ निश्चित भाव अनेक मात्रा रे आकृष्ट करिथाए वर्तमान चाइनीज को लोक माने बॉयकॉट कहिला परे 50,000 कोटी रो क्षति सहिबा परे चाइना माने वर्तमान समय देखा मिलूँ जे सबुज बाण उपर प्राधान्य दि जाऊँच लोक सचेतन अच्छा जानते बाबद सबुज बाण कौन निश्चित भाव श्रुतिलग्ना देखूँ जेहेतु कोविड कटकणापी कौटि ना कौटि दीपर जो आलोकर पर्व दीपावली टी मंदा होता पारे बजार जो भाव जो चाइना बाण कथा कहते निश्चित भाव में वर्तमान समय दीपावली अवसर में दीपर चाहिदा बढ़ीता बेले कौटि ना कौटि टी आंशिक मात्र बजार घाटा होई छी एवं जो चाइना बाण कथा कहते सी निहाती भाव में टी कौटि लोक जेहेतु चाहूँगी कितु सरकार जेहेतु कटक रही है से व्यवहार करने को निर्देशनामा रही व्यवहार को पूरा संपूर्ण भाव में बारण कर तेज आप देखिपे ये बालेश्वर अंचल चित्र संपूर्ण भाव में देखूँ कि भाव में सब सबुज बाण व्यवहार करथुवा माटी दीप ये प्रस्तुत करा जाइछ एवं बिक्री भी मध्ये करा जाउछ। तबे जे व्यापारी अछंती भाईना तांको आमे केमतिका व्यापार चालछ पूरा डाउन चालछ लॉकडाउन करा चालियो कोन कोन सब अछि दीप मोमबत्ती झरावती आउ हमरो आउ तो सब बंद तो बाण सब आठ सब बंद आउ केन जेंद्र पैसा होता से जिन सब बंद जो सरकार जो आपन को कहिछंती सबुज बाण ता माने कोन जानिछंती सबुज कोन जानने सबुज बाण किसा हम भाव जे बाण फुटने ऊपर जो सबुज देखा जे से आबे हम तार के जानने ग्रीन जोन कहिछ जे ग्रीन जोन देछ किछ हम ता माने बुझिनु हम सरकार को पक्षरु बा प्रशासन पक्षरु आपन को किछ निर्देशनामा दिया हिछ कि जे एई बाण बिक्री करिवे एई बिक्री करिवे ने हम मना कर जों बार जों किछ बिक्री करिवे ने हो तुले तेबे जे स्थानीय लोक जो व्यापारी माने रहिछंती से माने प्रशासन पक्षरु मध्ये कटकणा जारी हिछ जे कोनोसी बाण को बाण बिक्री करिवे एवं कहा उपर प्रतिबंधक लगा जाइछ ता मध्ये कहतले। तेबे एठी माने जो ग्राहक माने रहिछंती जो माने दीपावली पाळिबा पई आसीछंती जो सामग्री किणा किणी पई तांकर मध्ये आमे प्रतिक्रिया देबा भाईना के कोन किणिया पई आज मार्केट को आसछंती एक्चुअली हार्दिक अभिनंदन जणाउछि प्रथमे ओडिसा वासी को तो आम झरावती आ सबुज बाण यूज करूँ कारण वायुमंडल दूषित कर नक आम सबुज ग्रीन रखापी आम दीप दीप जलू आ कैंडल जलू बट बाण फुटेबू ना तेज मैडम आप जानवाक चाहिए जे सबुज बाण कौन एवं सरकार बर्तमान जो निर्देश देते सबुज बाण व्यवहार करें जो दिलीप जो कोलकाता माँ काली मंडपे अच्छा समस्ते जानी माँ दक्षिण काली बा काली पूजा केते मात्रा रे कोलकाता रे प्रसिद्धि लाभ करिछि विशेष भाव में कोरोना प्रत्येक पर्व पर्वाणी को प्रभावित करथर मध्य दीपावली कटकणा युक्त होनेक कटक रही कि देखते आप काली पूजा मंडपर माँ को पूजार्चना कि चली लोकों भितर उत्साह एवं जो दर्शन रही कि कौन प्रतबंधक लगी हाँ ठीक कही बर्तमान ठिया आमर बिबिड़ी बाग सबुठ विख्यात भारतीय स्पोर्टिंग क्लब सम्मुखत काली एक ए काली ए जो काली पूजा हुए ये हूँ पुरातन काली पूजा मंडप ए मंडप मंडप ये विख्यात संतोष पाठक पूजा बोली विख्यात समस्ते कहती श्यामधन कौन समस्ते पाती साधक साधक मानक प्रश्न रही बार बार ये मंडप टी अनुरूप मान दक्षिणेश्वर अनुरूप मंडप टी आप देखिपे मंडप्रे मंडप पाखे जो कटकणा तो कटकणा रही जो कलिकता हाईकोर्ट रो कटकणा रही से कटकणा दूरत बजाय रखा भिड़ नक मंडप मंडप प्रवेश सब कटकणा लगी
ଆଉ ବାଣ ଉପରେ ଯୋଉ ରୋକ ଲାଗିଥିଲା, ଯୋଉ ନିଷେଧାଜ୍ଞା ହେଇଥିଲା, ସେଇଟା ଉଠି ଯାଇଛି। ଗୋଟିଏ କଥା କହିବି, ଏ ହଉଛି ମାନେ ପଶ୍ଚିମବଙ୍ଗ ହଉଛି, ଏ ହଉଛି ଶକ୍ତିରେ ଶକ୍ତି ଶକ୍ତିପୀଠ, ସାରା ବିଶ୍ୱବ୍ୟାପୀ ଶକ୍ତିପୀଠ, ଏ ଆରାଧନା ପୀଠ ଆମ ସହିତ ରହିଛନ୍ତି। ମୋ ସହିତ ରହିଛନ୍ତି ଅନ୍ୟତମ କଂଗ୍ରେସ ନେତା ଯିଏ ଏ ପୂଜା ସହିତ ଜଡ଼ିତ ଅଛନ୍ତି, ଅମିତାଭ ଦା। ସିଏ କହିବେ ଯେ କେମିତି କ'ଣ ପୂଜା ହଉଛି। ଅମିତାଭ ଦା, ଇଏ ସତ ଦୀପାବଳି କା ଅଭିନନ୍ଦନ, ଆର ଇଏ କେହି ଯୋ ଓଡ଼ିଶା କା ସାଥ ବିବାହ ହୁଆ ହେ। ଆପ ଲୋଗ ଜାନତେ ହେ ଯୋ ବଙ୍ଗାଳୀ ଓ ଓଡ଼ିଶା ନଜଦିକ ହେ ହମ ଲୋଗ, ଆର ପୁରୀ ତୋ ହମ ଲୋଗ କା ସେକେଣ୍ଡ ହୋମ ହେ। ପୁରୀ ମେ ବଙ୍ଗାଳୀ ଜାଏଗା କିତନା ବାର ଜାଏଗା କୋ ଚେକ ହେ, ତୋ ପହଲେ ବହୁତ ବଧାଇ ହେ ଆପ ଲୋଗ, ଆପ ଲୋଗ ବି ସୁଖ ସମୃଦ୍ଧି ରହିଏ। देखिए बंगाल में जो काली पूजा दुर्गा पूजा इसका दूसरा मान रखते हैं। कोलकाता में काली घाट दक्षिणेश्वर ये जो मंदिर है जहाँ श्री श्री रामकृष्ण देव स्वामी विवेकानंद सबका यहाँ स्मृति है, मेमोरी है। ये बंगाल है, बंगाल का काली पूजा दूसरे टाइप का होता है। बहुत जगह में काली पूजा होता है लेकिन बंगाल में जो माँ काली इसका पूजा इतना अच्छा से होता है, अच्छा ढंग से होता है। आप देखिए हर महल्ला में, हर जगह में, हर पारा में, हर साथ में एक काली पूजा रहेगा, एक दो तीन। और हम लोग जहाँ हैं यहाँ बहुत पुराना काली पूजा है, हम लोग का से बुजुर्ग लोग करके गए हैं, 50 साल हो गया काली पूजा का। अभी इनका ये जो काली पूजा भारतीय स्पोर्टिंग का ये पूजा का सब कुछ इसका पीछे जो है वो संतोष पाठक, वो खाली कांग्रेस का काउंसिलर नहीं है, वो भक्त है। बहुत बहुत धन्यवाद जहाँ सूचना दो थिले एवं जहाँ चित्र मध्य मांग कर देखो थिले मंडपुर दिलीप दास हम रिपोर्टर रही थिले विस्मय प्रधान को पाको फिर बापाई चाहिए भी ब्रह्मपुर रो हम सही तो जोड़ी हुई चंती विस्मय की भले भावरे आपने देखो थे विशेष भावरे ब्रह्मपुर कथा जो दिखाई भी कोठे ना कोठे बाण बजारे चाहिदा खूब अधिक रही था। दीपावली आसिले वर्तमान दीपावली टिके भिन्न टिके नियारा एवं कटकणा युक्त केमती देखती बजार पूरा माहौल को दीपावली ନିହାତି ଭାବେ ଦେଖନ୍ତୁ, ଯୋଭଳି ଭାବେ ଗଞ୍ଜାମରେ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ସୁଦ୍ଧା ବାଣର ଲାଇସେନ୍ସ ଦିଆହେଇନି କୌଣସି ବ୍ୟବସାୟୀ, ତେଣୁ ବାଣ ବଜାର ସମ୍ପୂର୍ଣ୍ଣ ଭାବେ ଫିକା ପଡ଼ିଛି। କୌଣସି ମାର୍କେଟରେ ବି ଆପଣ ବାଣ ଦେଖିବା ପାରିଲେନି, ଖାସ କରି ଯୋଭଳି ଭାବେ ମାଟି ଦୀପ ଗୁଡ଼ିକ ଅଛି, ଫଳ ଯୋଭଳିଆ ରହିଛି, କାହିଁକି ଆଜି ପୂଜା ରହିଛି, ଯେହେତୁ ବଡ଼ ବଡ଼ୁଆ ଯୋଉ କାଉଁରିଆ କାଟି ଦେଖିବାର ଯୋଉ ନିୟମ ରହିଛି ଦୀପାବଳିରେ, ସେଥିପାଇଁ ମାର୍କେଟ ଟିକେ କୋଟି ନା କୋଟି ଡାଉନ୍ ରହିଛି। ଖାଲି ଫଳ ଦୋକାନରେ ମଧ୍ୟ ଟିକେ ଗହଳି ଦେଖିପାରୁଥିବେ, ଯୋଭଳି ଭାବେ ଆମେ ଫଳ ଦୋକାନରେ ମଧ୍ୟ ଅଛୁ ଦେଖିପାରୁଥିବେ, ଖାଲି ଫଳ ଦୋକାନରେ ଚାହିଦା ମଧ୍ୟ ନଡ଼ିଆଠୁ ଧରି ଜାମ ଅଙ୍ଗୁର ଯୋଭଳିଆ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ଲୋକ ନଉଥାନ୍ତି, କାହିଁକି ନା ଯୋଭଳି ମାର୍କେଟରେ ଯୋଭଳି ଭାବେ ଚାହିଦା ଟିକେ ବଢିଯାଇଛି, କାହିଁକି ନା ରେଟ୍ ସମସ୍ତଙ୍କର ଅଧିକ ଅଛି, ସେଥିପାଇଁ କୌଣସି ନା କୌଣସି ଖାଉଟି ପାଉଛି। ଆମ ସହିତ ଜଣେ ଅଛନ୍ତି, ଆଜ୍ଞା କ'ଣ କହିବେ, ଦେଖିବା ଯଦି ଗୋଟେ ପ୍ରକାର ଏ ବର୍ଷ ସବୁଜ ଦୀପାବଳି ପାଳନ କରାଯାଉଛି, କେମିତି ଏବେ ଦେଖୁଛନ୍ତି ବାଣ ନାହିଁ ବର୍ତ୍ତମାନ କି ପୂଜା ପୂଜା ବାଣ ନାହିଁ, ବିନା ବାଣରେ ତଥାପି ଚାଲିଛି, କିନ୍ତୁ ଖାଉଟି ଉପରେ ସବୁ ମାଡ଼ ଖାଉଟି ଉପରେ ହଉଛି, ଆଉ ରୋଜଗାର କମ୍ ଏକରେ, ଆଉ ଦୁଇରେ ପକେଟରେ ପଇସା ନାହିଁ, କିଣିବାକୁ ସାହସ ସେଥିପାଇଁ ହଉନି, ଆଉ ତାକୁ ଧରିକି ଆଜବାସ କରିବାକୁ ପଡ଼ୁଛି। ଆଉ ଏଥିରେ କ'ଣ କହିବେ ଆଜ୍ଞା, ଦେଖିବା ମାର୍କେଟରୁ ବାଣ ନା ବର୍ତ୍ତମାନ ସମୟରେ ନାହିଁ, କାହିଁକି ନା ଗଞ୍ଜାମରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କୌଣସି ଲୋକକୁ ଲାଇସେନ୍ସ ପ୍ରଦାନ କରିନି, କେମିତି ଦେଖୁଛନ୍ତି ଗ୍ରୀନ କଲର କେତେ ଠିକ ଗ୍ରୀନ କଲର ଦେଖନ୍ତୁ। ହାପି ଦୀପାବଳି ଆପଣ ସମସ୍ତଙ୍କୁ ନମସ୍କାର। ନଡ଼ିଆ ଗୋଟେ କିଣିବେ 40 ଟଙ୍କା 30 ଟଙ୍କା ପଡ଼ୁଛି, ବାଣ ତ ସବୁଜ ବାଣ ଗଭର୍ଣ୍ଣମେଣ୍ଟ ମାନେ ଅର୍ଡର ଦେଇଛି, ମାନେ ସବୁଜ ବାଣ କିଣିବା ପାଇଁ ବାଣ ମାନେ ଲୋକମାନେ ଲାଇସେନ୍ସ ଦେଇନି, ବାଣ ଦେଖିବା ପାଇଁ ସ୍ୱପ୍ନ ନାହିଁ। ଗୋଟେ ଏପଲ ବି କିଣିବେ ମାନେ ଗୋଟେ 200 ଗ୍ରାମ ଏପଲକୁ 20 ଟଙ୍କା 30 ଟଙ୍କା ପଡୁଛି, ଆପଣ ଆପଣ ମିଡ଼ିଆ ବାଲା ଯାହା କହିବେ। ନିହାତି ଭାବରେ ପତ୍ରିକା ଶୁଣିଲେ ଯୋଉଭଳି ଭାବେ ଫଳ ଦୋକାନରେ ଯୋଉ ବ୍ୟବସାୟ ମଧ୍ୟ ପତ୍ରିକା ନା ବ୍ୟବସାୟୀଙ୍କର କେଉଁଭଳି ଭାବରେ ରେଟ୍ ରହିଛି, କାହିଁକି ନା ରେଟ୍ ଯୋଉଭଳି ଭାବେ ରହିଛି, କାହିଁକି ନା ଯୋଉ ଫଳ ଦୋକାନରେ ବର୍ତ୍ତମାନ ସମୟ ଫଳ ରେଟ୍ ମଧ୍ୟ ଅଧିକ ଅଛି ବ୍ୟବସାୟୀ, ଆଜ୍ଞା କ'ଣ କହିବେ ଏ ବର୍ଷ କେମିତି ବେପାର ଚାଲିଛି, କେମିତି କ'ଣ ଚାଲିଛି ଆଉ ବେପାର ସେମିତି ଚାଲିଛି।
ଫଳ ଦୋକାନରେ ମଧ୍ୟ ଲୋକଙ୍କର ଟିକେ ଗହଳି ଲାଗି ରହୁଛି, କାହିଁକି ନା ବର୍ତ୍ତମାନ ସମୟରେ ଗଞ୍ଜାମରେ ଲାଇସେନ୍ସ ପାଣି ମିଳିନି, ସେଥିପାଇଁ ବାଣ ଏ ବର୍ଷ ଫୁଟିବନି ଗଞ୍ଜାମରେ। କେବଳ ଯୋଉ ପୂଜା ରୀତିନୀତି ଅଛି କାଉଁରିଆ କାଠ ଦେଖାବାର, ତାକୁ ମଧ୍ୟ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ଯୋଉ ବାଣ ମଧ୍ୟ ଯୋଉ ଜବତ କରାଯାଇଥିଲା ଗତକାଲି ଛତ୍ରପୁର ଆଉ ରମ୍ଭାଞ୍ଚଳରୁ ଲକ୍ଷାଧିକର ବାଣ ଟଙ୍କା କେତେ, କିନ୍ତୁ ବାଣ ଦୋକାନ ନଥିବା ପ୍ରତି କୌଣ ନା କୋଉଠି ଏ ବର୍ଷ ଦୀପାବଳି ଗଞ୍ଜାମରେ ମଧ୍ୟ ଫିକା ପଡିବ। ଖାଲି ଯୋଉ ପରମ୍ପରା ରହିଛି ପରମ୍ପରା ରୀତି ଅନୁସାରେ ଏ ବର୍ଷ ପୂଜା ହେବ ବୋଲି କୁହାଯାଉଛି। ବିସ୍ମୟ ଫେରିବି ମୁଁ ଆପଣଙ୍କ ପାଖକୁ। ଭଦ୍ରକ ପ୍ରତିନିଧି ଦୀପ୍ତି ସାହୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପ୍ତି, ଭଦ୍ରକ ବଜାରରେ କିଭଳି ଦେଖନ୍ତି ଦୀପାବଳିରେ, ବିଶେଷ ଭାବରେ ଭଦ୍ରକରେ କାଳୀ ପୂଜାରେ ଆପଣ ଜାଣିଛନ୍ତି ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳେ, ବହୁତ ଧୁମ୍ଧାମ୍ରେ ପାଳନ କରାଯାଏ କାଳୀ ପୂଜା, କେମିତି ଦେଖନ୍ତି ଏଥରର ଦୀପାବଳିକୁ ଭଦ୍ରକରେ? ଲଗ୍ନା ଦୀପାବଳି ଆସିଲେ ବା କାଳୀ ପୂଜା ଆସିଲେ ଭଦ୍ରକ ସହର ଉତ୍ସବମୁଖର ହୋଇ ଉଠେ, କାହିଁକି ନା ଭଦ୍ରକର ଐତିହାସିକ କାଳୀ ପୂଜା ଅନୁଷ୍ଠିତ ହୋଇଥାଏ। ଏବଂ ବାଣ ବଜାର କଥା ଯଦି କହୁଛନ୍ତି ତାହେଲେ ବାଣ ବଜାର କଥା କହିଲେ ଅତ୍ୟୁକ୍ତି ହେବନି, ସହର ସାରା ବାଣର ଦୋକାନରେ ଭର୍ତ୍ତି ହୋଇଥାଏ। କିନ୍ତୁ ଚଳିତ ବର୍ଷ ଦେଖିବାକୁ ମିଳିଲେ ଯେଉଁ କୋଭିଡ଼ କଟକଣା ଭିତରେ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଅଛି ସେ ଭିତରେ ବାଣ ଦୋକାନ ଖୋଲି ନାହିଁ, ଯେଉଁ ସବୁଜ ସଙ୍କେତ ବି ମଧ୍ୟ ଦିଆଯାଇଛି ଯାହାପାଖରେ ସବୁଜ ବାଣ ଫୁଟିବ ବୋଲି, ତା ବି ମଧ୍ୟ ଦୋକାନୀମାନେ ଜାଣିପାରୁନାହାନ୍ତି, କିଛି ଗ୍ରାହକ ବି ଜାଣିପାରୁନାହାନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି ଯେ ସବୁଜ ବାଣ କ'ଣ, ସେ ବି ଚିନ୍ତାରେ ରହିଛନ୍ତି। ଏବଂ ବାଣ ଦୋକାନୀ ବି କୌଣସି ଲାଇସେନ୍ସ ଇଏ କ୍ଲିୟର କଟ୍ ଚିତ୍ର କାହିଁକି ଆସିପାରୁନାହିଁ, ସମସ୍ତେ ଏ କଥା ପଚାରୁଛନ୍ତି ଯେ ସବୁଜ ବାଣ କ'ଣ, ଏ ଦ୍ୱନ୍ଦ୍ୱ ସାଧାରଣ ଜନତାଙ୍କ ଭିତରେ ରହିଛି, ଦୋକାନୀଙ୍କ ଭିତରେ ରହିଛି। ସବୁଜ ବାଣକୁ ନେଇକି ଯଦି ସଚେତନତା ସୃଷ୍ଟି କରାଯାଉଛି ଏବଂ ଲୋକ ନିଜେ ବୁଝିନାହାନ୍ତି ସବୁଜ ବାଣ କ'ଣ, ତେବେ ଏହା କେମିତି ହେବ? ଦେଖନ୍ତୁ ସ୍ମୃତିଲା, ନିଶ୍ଚିତ ଭାବରେ, କାହିଁକି ନା ଯେତେବେଳେ ସରକାର ସବୁଜ ବାଣ ଫୁଟେଇବା ପାଇଁ ଅନୁମତି ଦେଉଛନ୍ତି ତେବେ ଗ୍ରାହକମାନେ ଜାଣିପାରୁନାହାନ୍ତି। ଦେଖନ୍ତୁ ବାଣ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେ ବାଣ ଏଥର କ୍ରୟ କରିନାହାନ୍ତି, ଯେପରି ଭାବରେ ଚୋରାରେ ବିକ୍ରି କରିପାରିବେ ନାହିଁ, କାହିଁକି ନା ଲାଇସେନ୍ସ ମିଳିବନି, କୋଭିଡ଼ କଟକଣା, ରାଜ୍ୟ ସରକାର ମନା କରୁଛନ୍ତି ବାଣ, ସେଥିପାଇଁ ବାଣ ବି କ୍ରୟ କରିନାହାନ୍ତି। ଯେତେବେଳେ ସରକାର ସବୁଜ ବାଣ ସଂକେତ ଦେଲେ ସେତେବେଳେ ବାଣ କେତେବେଳେ କ୍ରୟ କରିବେ, ଲାଇସେନ୍ସ ପାଇବେ ଆଉ ଦୋକାନରେ ବେପାର କରିବେ, ତାକୁ ନେଇ କେଉଁଠି ନା କେଉଁଠି ଲୋକମାନେ ଏବଂ ଯେଉଁ ବାଣ ଯେଉଁ ବେପାରୀମାନେ ରହିଛନ୍ତି ନିହାତି ଭାବରେ ମନର ଅସନ୍ତୋଷ ପ୍ରକାଶ ପାଇଛି। ଆପଣ ଦେଖିପାରୁଥିବେ ମୁଁ କଚିର ମାର୍କେଟ ପାଖରେ ଅଛି, ମାର୍କେଟର ଚିତ୍ର ଦେଖେଇବି, ମାର୍କେଟ କେତେ ଭିଡ଼ ରହିଛି, ଯେହେତୁ କେବଳ ଦୀପାବଳି ଉପଲକ୍ଷେ କେବଳ ଦୀପର ଚାହିଦା ବଢ଼ିଛି ଏବଂ ତେଲ ଦୀପ ତେଲର ଚାହିଦା ବଢ଼ୁଛି ଏବଂ ରଙ୍ଗୋଲିର ଚାହିଦା ବଢ଼ୁଛି। କିନ୍ତୁ ବର୍ତ୍ତମାନ ଯଦି ଦେଖନ୍ତୁ କୌଣସି ବଜାରରେ କୌଣସି ଦୋକାନରେ ବାଣ ଦୋକାନ ଖୋଲି ନାହିଁ, କି ସେ ସବୁଜ ବାଣ କଥା ଯେଉଁ ଆପଣ କହୁଛନ୍ତି ସେ ବାଣ କେହି ବି ଖୋଲିନାହାନ୍ତି। ଲୋକମାନେ ବି ଏଥର ଆମେ ଯାହା ପଚାରିକି ବୁଝୁଥିଲୁ ନିହାତି ଭାବରେ ସେ ସବୁଜ ବାଣ ଫୁଟେଇବେନି, ଏଥର ଦୀପାବଳି ଦୀପ ନେଇକି କରିବେ। ଆମ ଘରେ ଅଛନ୍ତି କିଛି ପଚାରିବା, ଆଜ୍ଞା ଏଥର ଯେଉଁ କୁହାଯାଇଛି ସବୁଜ ବାଣ ଫୁଟେଇବା ପାଇଁ, କିନ୍ତୁ ବାଣ ତ ମିଳୁନି ବଜାରରେ, ଆପଣ ଦୀପ ତେଲ ନେଉଛନ୍ତି, କିଭଳି ସେଲିବ୍ରେସନ୍ କରିବେ ଦୀପାବଳି? ଦୀପ ତେଲ ଆଉ ଆମର କ୍ୟାଣ୍ଡେଲ ନେଇକି ଯାଉଛୁ ଆମେ କରିବୁ ଏଥର। ଆମର ଯିଏ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ତାଙ୍କ କଥା ଆମେ ମାନୁଛୁ, ମାନେ ଆମେ ଆଉ ଯେମିତି ବାରୁଦ ବାଣ ଏ ଜିନିଷ ସବୁ ଆମେ କିଛି ୟୁଜ୍ କରୁନୁ, ଖାଲି ଜଷ୍ଟ ଖାଲି ଦୀପ କ୍ୟାଣ୍ଡେଲ ଆଉ କିଛି ନାହିଁ ଏମିତି। କିନ୍ତୁ ମନ ଭିତରେ ତ କେଉଁଠି ଥିବ ବର୍ଷକ ଥର ଅନେଇଥିବେ ବାଣ ଫୁଟିବା ପାଇଁ, ଯେହେତୁ ବାଣ ମିଳୁନାହିଁ ବଜାର ବି ଦୋକାନ ଖୋଲି ନାହିଁ, କେମିତି କ'ଣ ବାଣ ପାଇଁ କେଉଁଠି ମନ ଦୁଃଖ? ନିଶ୍ଚିତ ପିଲାମାନଙ୍କର ବହୁତ ମନ ଅଛି ଯେ ବାଣ ଫୁଟେଇବେ ସବୁ କରିବେ, କିନ୍ତୁ ଏଥର ତ ଯେହେତୁ କୋଭିଡ଼ କଟକଣାରେ ଆମର ନିୟମ ତ ଉଲ୍ଲଂଘନ କରିପାରିବାନି ଆମେ ସମସ୍ତେ, ତେଣୁକରି ଏଇ ଦୀପ ଆଉ କ୍ୟାଣ୍ଡେଲ ନେଇକି ଆମେ ସେଲିବ୍ରେଟ କରିବୁ ଆଉ। ନିଶ୍ଚିତ ଭାବରେ ସ୍ମୃତି ଲଗ୍ନା ଦେଖିପାରୁଥିବେ ଏ ଯେଉଁ ଦୀପ ଦୋକାନ ରହିଛି ଆପଣଙ୍କୁ ଦେଖାଉଥିବି ବଜାରରେ କେତେ ଭିଡ଼ ରହିଛି, କିନ୍ତୁ ସବୁଜ ଯେଉଁ ବାଣ କଥା କହୁଛି ବାଣ ଦୋକାନ ଖୋଲି ନାହିଁ, କେବଳ କ୍ୟାଣ୍ଡେଲ ଦୀପ ହିଁ ଆଉ ତେଲ ହିଁ ଚାଲିଛି। ଆମ ପାଖରେ ଆଉ କିଛି ଅଛନ୍ତି ପଚାରିବା, ଆଜ୍ଞା ଏଥର ତ ବାଣ ଦୋକାନ ଖୋଲି ନାହିଁ ବାଣ ବି ବିକ୍ରି ହେବନି, ତେଲ ଦୀପରେ ନେଇକି କିପରି ଦୀପାବଳି ସେଲିବ୍ରେସନ କରିବେ? ଗୋଟେ ପ୍ରକାର କହିବାକୁ ଗଲେ ଭଲ ବାଣ ନ ହେଇଛି, ଧୂଆଁରେ ଆମର ପରିବେଶ ଦୂଷିତ ହେଉଛି, ସେଇଟା ବି ଗୋଟେ ପ୍ରକାର ଭଲ, କିନ୍ତୁ ଏଇ ତେଲ ଦୀପ ଆଉ ମହମବତୀ ଏଇସବୁ ନେଇ ତାକୁ ଦୀପାବଳି ଯେମିତି ହେଉ ପାଳନ କରିବାକୁ ତ ପଡ଼ିବ, ସେଟାକୁ ଆମେ କରୁଛୁ ଆଉ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସ୍ମୃତି ଲଗ୍ନା, କାହିଁକି ନା ପଛପଟରେ ଯେଉଁ ଲୋକମାନେ ନେଉଛନ୍ତି ଦୀପ ଏବଂ ତେଲ ରଙ୍ଗୋଲିରେ ହିଁ ଏଥର ଦୀପାବଳି ସେଲିବ୍ରେସନ୍ କରିବେ, କିନ୍ତୁ ଯେଉଁ ବାଣ ଦୋକାନ ବାଣ କଥା କହୁଥିଲେ ତାହେଲେ ବାଣ ଦୋକାନ ସହରରେ ଖୋଲି ନାହିଁ, କି ସବୁଜ ବାଣ କଥା ଯେଉଁ ରହିଛି
ସବୁଜ ବାଣ କଣ ମୁଁ ଆସିବି ଆପଣଙ୍କ ପାଖକୁ ସଞ୍ଜୟଙ୍କ ପାଖକୁ ଫେରିବାକୁ ଚାହିଁବି ସଞ୍ଜୟ ମାଲିକ ବାଲେଶ୍ୱର ପ୍ରତିନିଧି ଟିକେ ପୂର୍ବରୁ ଆମ ସହିତ ଯୋଡ଼ି ହେଉଥିଲେ ବର୍ତ୍ତମାନ ସଞ୍ଜୟଙ୍କ ପାଖକୁ ଫେରିବି ସଞ୍ଜୟ ଯେଭଳି ଭାବରେ ଆପଣ ଦେଖନ୍ତି ଗୋଟେ ସମୟ ଥିଲା ଯେତେବେଳେ ଲିଚୁ ଲାଇଟ୍ କଥା କୁହନ୍ତୁ ବା ରଙ୍ଗ ବେରଙ୍ଗ ଲାଇଟ୍ର ବହୁତ ଅଧିକ ଡିମାଣ୍ଡ ରହିଥିଲା ସେତେବେଳେ ଦୀପର ଡିମାଣ୍ଡ କମିଯାଇଥିଲା ଏବଂ ଯେଉଁମାନେ ଦୀପ କାରିଗର ରହିଛନ୍ତି ମାଟି କାରିଗର ରହିଛନ୍ତି ସେମାନଙ୍କ ଭିତରେ କେଉଁଠି ନା କେଉଁଠି ଦୁଃଖ ଦେଖିବାକୁ ମିଳୁଥିଲା ଯେ ଆମ ପୁରୁଣା ଦିନ ଆମ ପୁରୁଣା ପରମ୍ପରା ହଜିଗଲା ବୋଲି କିନ୍ତୁ ଆମେ କହିବା ଯେ କେଉଁଠି ନା କେଉଁଠି ସେ ଦିନ ପୁଣି ଫେରିଛି ଲୋକମାନେ ଦୀପ ପ୍ରଜ୍ୱଳନ କରିବା ଉପରେ ବହୁତ ଆସ୍ଥା ପ୍ରକଟ କରୁଛନ୍ତି ଏବଂ ଆଗ୍ରହ ମଧ୍ୟ ଦେଖାଉଥିବା ଦେଖିବାକୁ ମିଳୁଛି ତା ସହିତ ଦୀପରେ ଭଳି କି ଭଳି ରଙ୍ଗ ବା ଚିତ୍ର ମଧ୍ୟ କରୁଛନ୍ତି ନିହାତି ଭାବେ ସ୍ମୃତି ଲଗ୍ନା ଦେଖନ୍ତୁ ଯେହେତୁ କୋଭିଡ଼ ବର୍ତ୍ତମାନ ଚାଲିଛି ଏବଂ ସରକାରଙ୍କ ଯେଉଁ କଟକଣା ସାମ୍ନାକୁ ଆସିଛି ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକ ବାଣ ଦୋକାନୀକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆପଣ ଯେଉଁ ବାରଦରେ ଯେଉଁ ବ୍ୟବହୃତ କରୁଥିବା ଯେଉଁ ବାଣ ଅଛି ତାକୁ ବ୍ୟବହାର କରିବାର ନାହିଁ ଏବଂ ମାଟିର ସମ୍ପୂର୍ଣ୍ଣ ବ୍ୟବହାର କରିବେ ମାଟି ଦୀପ ଏବଂ ଯେଉଁ କୁହାଯାଉଛି କି ସବୁଜ ବାଣ ଆପଣ ବ୍ୟବହାର କରିପାରିବେ ଅନ୍ୟପଟରେ ମୁଁ ଆପଣଙ୍କୁ ଆଉ ଗୋଟିଏ ମଧ୍ୟ ଦୃଶ୍ୟ ଦେଖାଇବି ଯେଉଁ ପାରମ୍ପରିକ ଅନୁସାରେ ଯେଉଁ ରହିଥାଏ ଯେଉଁ ଆପଣ କହୁଥିବା ଯେଉଁ ଶ୍ରାଦ୍ଧ ବାଡ଼ନ୍ତି ବା ଏଇ ଯେଉଁ ପୂର୍ଣ୍ଣିମା ସମୟରେ ତେବେ ସେଠିକାର ଆପଣ ଦେଖନ୍ତୁ ଏଇ ପାରମ୍ପରିକ କାଠି ମଧ୍ୟ ଏଠାରେ ରହିଛି ଏମାନେ ଅପେକ୍ଷା କରିକି ରହିଛନ୍ତି ଯେଉଁ ବେପାରୀମାନେ ରହିଛନ୍ତି ଏଠି ବି ସମ୍ପୂର୍ଣ୍ଣ ଭାବରେ ମାଡ଼ ହୋଇଛି ତେବେ ଆମେ କହିପାରିବା ଉଭୟ ଜାଗାରେ କେଉଁଠି ନା କେଉଁଠି କରୋନା କଟକଣା ଏହାକୁ ନିଶ୍ଚିତ ଭାବରେ ପ୍ରଭାବିତ କରିଛି ତେବେ ଆମେ ପ୍ରତିକ୍ରିୟା ନେବା ଆଜ୍ଞା ଦେଖନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ଼ ଚାଲିଛି ଆପଣଙ୍କ ବେପାର ବର୍ତ୍ତମାନ କେମିତିକା ଚାଲିଛି ଆପଣ ଏଇ ଯେଉଁ ସାମଗ୍ରୀ ତିଆରି କରିବା ପାଇଁ ଆଉ କେତେ ସମୟ ଲାଗିଥାଏ କିନ୍ତୁ ବର୍ତ୍ତମାନ କ'ଣ ହେଇଛି ବର୍ତ୍ତମାନ ବେପାର ନାହିଁ ଅଧା ବେପାର ନାହିଁ ବର୍ତ୍ତମାନ ପରିଶ୍ରମ ତ ବହୁତ ହେଉଛି ତାର ସେତେ ଜଳର ପଇସା ନାହିଁ ମଜୁରୀ ମିଳୁନି ବର୍ତ୍ତମାନ ଏସବୁ ୟା ପୂର୍ବ ବର୍ଷ ଅପେକ୍ଷା କେମିତିକା ସବୁ ଆପଣଙ୍କର କିଣାକିଣି ହଁ ସେ ଚାଲିଥିଲା ଭଲ କଟକଣା ଆଗରୁ ଚାଲିଥିଲା ଭଲ କଟକଣା ହେଲା ଗତିରୁ ବେପାର ବହୁତ କମିଯାଇଛି ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ସେ ଏଠି ବି ମଧ୍ୟ ମାନ୍ଦା ପଡ଼ିଛି ଏବଂ ବେପାର ପ୍ରଭାବିତ ହୋଇଛି ସାର୍ କ'ଣ କହିବେ ଚଳିତ ବର୍ଷ କୋଭିଡ଼ ପାଇଁ କଟକଣା ଆସିଛି ସରକାର ମନା କରିଛନ୍ତି ଯେ ବାଣ ବ୍ୟବହାର କରିପାରିବନି କିନ୍ତୁ ଅନ୍ୟପଟରେ ଆମେ ଦେଖୁଛେ ଦୀପର ମଧ୍ୟ ସାମାନ୍ୟ ବ୍ୟବହାର ବଢ଼ିଛି କିନ୍ତୁ ସେଇଭଳି ଭାବରେ ବଢ଼ି ନାହିଁ ଯାହା ବର୍ତ୍ତମାନ ସେ ବେପାରୀ କହୁଥିଲେ ଆପଣ କେମିତି ଦେଖୁଛନ୍ତି ନା ଆମେ ଦେଖୁଛେ ଯେ ଦୀପର ବ୍ୟବହାରଟା ବଢ଼ିଛି ସତ କିନ୍ତୁ ବ୍ୟବସାୟ ଭଲ ହେଉନାହିଁ ପୁରା ମାନ୍ଦା ବେପାର ଯେଉଁମାନେ ଆଣିଛନ୍ତି ଅଧେ ବିକ୍ରି କଲେ ଅଧେ ଘରକୁ ନେଇକି ପଳାଇଯାଉଛନ୍ତି ଆଉ ବେପାର ନାହିଁ ପୁରା ବହୁତ ମାନ୍ଦା ଆଉ କ'ଣ କହିବେ ଏଇ ଯେଉଁ କୋଭିଡ଼ କେମିତିକା କ'ଣ ଏଠି ମାନୁଛନ୍ତି ବେପାରୀମାନେ ଏବଂ ସରକାରଙ୍କ ନିୟମକୁ କେମିତି ହଁ ସରକାରଙ୍କ ନିୟମ ମାନୁଛନ୍ତି କିନ୍ତୁ ପେଟ ପାଟଣା ପାଇଁ ସାମାନ୍ୟ ଟିକେ କେଇଠି କିଏ କ'ଣ ଟିକେ ଆଣିକି ଟିକେ ବିକ୍ରି କରୁଛନ୍ତି ଏ କଥା ଆଉ ତେବେ ଶୁଣୁଥିଲେ ଏ ହେଉଛନ୍ତି ସାଧାରଣ ଲୋକ ବା ଯେଉଁ ଗ୍ରାହକମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଥିଲା ଯେ କେଉଁଠି ନା କେଉଁଠି ଉଭୟ ଯେଉଁ ମାଟିର ବିକ୍ରି କରୁଥିବା ଦୀପ ଏବଂ ସବୁଜ ବାଣ ବିକ୍ରି କରୁଥିବା ପ୍ରଭାବିତ ହୋଇଥିବା ବେଳେ ଅନ୍ୟପଟେ ମଧ୍ୟ ଯେଉଁମାନେ ବାରଦ ବ୍ୟବହାର କରି ବାଣ ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି ଉଭୟ ବେପାରକୁ ସେମାନେ ପ୍ରଭାବିତ କରିଛି ଆପଣ ଦେଖନ୍ତୁ ଏପଟେ ଫଳ ଦୋକାନ ମଧ୍ୟ ରହିଛି ଏପଟେ ଯେଉଁ କାଠି ଦୋକାନ ମଧ୍ୟ ରହିଛି ସବୁ ବର୍ଗର ଲୋକମାନେ ଯେଉଁ ବ୍ୟବହାର ବ୍ୟବସାୟୀମାନେ ଅଛନ୍ତି ସମସ୍ତଙ୍କୁ ପ୍ରଭାବିତ କରିଛି ପ୍ରଭାବିତ କରିଛି କରୋନା ଏବଂ ସେଇଥିପାଇଁ ମନଉଣା ମଧ୍ୟ କରିଛନ୍ତି ବ୍ୟବସାୟୀ ଯେ ଯେତିକି ମାତ୍ରାରେ ବ୍ୟବସାୟୀ ହେବା କଥା ଯେତିକି ମାତ୍ରାରେ ଲାଭ ହେବା କଥା ତାହା ହୋଇପାରୁନାହିଁ ଏ ଥିଲା ବାଲେଶ୍ୱର ଚିତ୍ର ଯାହା ଆମେ ଦେଖୁଥିଲୁ ବିସ୍ମୟ ପ୍ରଧାନ ଆମର ପ୍ରତିନିଧି ଅଛନ୍ତି ବ୍ରହ୍ମପୁରରୁ ଫେରିବି ତାଙ୍କ ପାଖକୁ ବିସ୍ମୟ କିଭଳି ଦେଖନ୍ତି ଆପଣ ଯେତେବେଳେ ମାଟି ଦୀପ ବ୍ୟବହାର କରୁଛନ୍ତି ଲୋକମାନେ ବା ଚାଇନିଜ୍ ପ୍ରଡକ୍ଟକୁ ନୋ ବୋଲି କହୁଛନ୍ତି କେଉଁଠି ନା କେଉଁଠି ଦେଶ ପାଇଁ ଭଲ ପାଇବା ଇଏ ତା'ର ତ ଏକ ପ୍ରତିଫଳନ ଏବଂ ପ୍ରଦୂଷଣକୁ ରୋକିବା ଦିଗରେ ଇଏ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ ଲୋକଙ୍କ ଭିତରେ ସଚେତନତା ବଢ଼ିଛି ଲୋକମାନେ ଆୱେର୍ ହୋଇଛନ୍ତି ଜାଗ୍ରତ ହୋଇଛନ୍ତି ଇଏ ଏକ ଗୁଡ୍ ସାଇନ୍ ନିହାତି ଭାବରେ ଆମେ ସକାଳ ଯେଉଁ ଲାଇବ୍ରେରୀ ଦେଖିଥିଲେ ଗୋଟେ ଗାଁରେ ଥିଲୁ ଆମେ ଯୋଉ ପୁରସ୍ତପୁର ସେ ଗାଁର ଯୋଉ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ ସେଇ ଗାଁରେ ପ୍ରତ୍ୟେକଟି ଗାଁର ଲୋକ ଅଛନ୍ତି କୁମ୍ଭାର ପରିବାର ସେଠି ଦୀପର ଚାହିଦା ମଧ୍ୟ ବୃଦ୍ଧି ପାଇଥିଲା କାହିଁକି ନା ଯେହେତୁ ଚଳିତ ବର୍ଷ ଗଞ୍ଜାମରେ ବାଣଙ୍କର ବ୍ୟବହାର ପାଇଁ ରୋକ ଲଗାଯାଇଛି ତେଣୁ ଦୀପର କେଉଁଠି ନା କେଉଁଠି ଚାହିଦା କାହିଁକି ଲୋକମାନେ ଯଦି ଦୀପ ଯଦି କଥା କହିବା ଗଞ୍ଜାମରେ ଖାସ କରି ଗଞ୍ଜାମର ଲୋକମାନେ ବେଶୀ ବର୍ତ୍ତମାନ ସମୟରେ ଦୀପ କିଣା ଆରମ୍ଭ ହୋଇଥିଲା ପୁରସ୍ତପୁର ଅଞ୍ଚଳ କଥା କହିବା କିମ୍ବା ବ୍ରହ୍ମପୁର ଛତ୍ରପୁର ବିଭିନ୍ନ ସ୍ଥାନରୁ ଦୀପର ମଧ୍ୟ ଚାହିଦା ଟିକେ ବୃଦ୍ଧି ପାଇଛି ଆଉ କେଉଁଠି କେଉଁଠି ଯୋଉ ଲିଚୁ ମାଳ କଥା
କହିଛି କାହିଁକିନା ଯୋଉ ଆଧୁନିକ ଲୋକ ଯୋଉ ନିଘ ଆଡେ ଯୋଉ ଲୋକ ମୁହାଉଛନ୍ତି ସେଥିପାଇଁ ଯୋଉ ଦୀପର ଯୋଉ ପ୍ଲାଷ୍ଟିକ ଦୀପ କଥା କହିବା ଲାଇଟ୍ର ଦୀପ ଲିଚୁମାଳ କଥା କହିବା ଏହାର ମଧ୍ୟ ଚାହିଦା ବୃଦ୍ଧି ପାଇଛି ଯୋଉ କିଛି ସମୟ ମଧ୍ୟ ମଧ୍ୟ ଦୋକାନଙ୍କର ପ୍ରତିକା ନଉଥିଲୁ ଯେ ବର୍ତ୍ତମାନ ସମୟରେ ଯୋଉ ଲିଚୁମାଳ ରହିଛି ଲିଚୁମାଳର ବର୍ତ୍ତମାନ ସମୟରେ ମାର୍କେଟରୁ ଅଧିକ ସମୟରେ ଟଙ୍କାରେ କିଣା ଯାଉଛି ବୋଲି କୁହାଯାଉଛି ଅନ୍ୟପକ୍ଷରେ ଦେଖିବା ଯୋଉଭଳି ଭାବେ କୁହାଯାଉଛି ଯୋଉ ସଂସ୍କୃତି ପରମ୍ପରା ରହିଛି ଦୀପ ଲଗାଇ ସନ୍ଧ୍ୟା ସମୟରେ ଯୋଉ ଯେତେବେଳେ ଦୀପ ଘରେ ଲାଗିବ ଦୀପାବଳି ଯେହେତୁ ତାକୁ ମଧ୍ୟ ଦୃଷ୍ଟିରେ ରଖି ଲୋକମାନେ ମଧ୍ୟ ଦୀପର ବ୍ୟବହାର କରୁଛନ୍ତି ଅନ୍ୟପଟେ ଯେହେତୁ ବାଣର ବ୍ୟବହାର କରାଯାଉନି ଯୋଉ ପୁଣି କାଉଁରିଆ କାଠି ଦେଖିବାର ନିୟମ ରହିଛି ସେଥିପାଇଁ ମାର୍କେଟରୁ ଖାଲି ଫଳ ପନିପରିବା କିଣି କାଉଁରିଆ କାଠି ଦେଖିବା ପାଇଁ ଆଜିଭଳି ଭାବେ ନିୟମ ରହିଛି କାହିଁକିନା ଗଞ୍ଜାମରେ ଯାହାକୁ ବର୍ତ୍ତମାନ ସମୟରେ ମଧ୍ୟ ଲାଇସେନ୍ସ ମିଳିଲି କାହିଁକି ଗଞ୍ଜାମ ହୁଏତ ପ୍ରଥମ ଜିଲ୍ଲା ହୋଇପାରେ ଯୋଉଠିକି ବର୍ତ୍ତମାନ ବର୍ଷିତ ବାଣ ବ୍ୟବସାୟୀମାନଙ୍କୁ ଲାଇସେନ୍ସ ଦିଆଯାଇନି ତେଣୁ ତାକୁ ଦୃଷ୍ଟିରେ ରଖି ଲୋକମାନେ ଦୀପର ବ୍ୟବହାର କରୁଛନ୍ତି ଦୀପ ଦୋକାନରେ ଭିଡ଼ ଲାଗୁଛି ଫଳ ଦୋକାନରେ ଭିଡ଼ ଲାଗୁଛି ଆଉ ଯୋଉ କାଠି କଥା କହୁଛି କାଉଁରିଆ କାଠି ସେଟା ମଧ୍ୟ କିଣାଯାଉଛି ବୋଲି ଯେଉଁଭଳି ପ୍ରତିକା ଶୁଣାଉଛନ୍ତି ବେଦିତା ବହୁତ ବହୁତ ଧନ୍ୟବାଦ ବିସ୍ମୟ ସବିଶେଷ ସୂଚନା ପାଇଁ ବିସ୍ମୟ ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ଘରେ ମଧ୍ୟ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି ଯେଉଁ ପୁରୁଣା ପରମ୍ପରା ରହିଥିଲା ବଡ଼ ବଡ଼ୁଆ ଡାକିବା କାଉଁରିଆ କାଠି ଜାଳିବା ଏସବୁ ପରମ୍ପରା ଦେଖିବାକୁ ମିଳିଛି ଦୀପ ପ୍ରଜ୍ୱଳିତ ହେଉଛି କିନ୍ତୁ ଯଦି କମିଛି ତାହା ହେଉଛି ବାଣ ବ୍ୟବସାୟ ଲୋକମାନେ ବୁଝିଛନ୍ତି ଯେ ପ୍ରଦୂଷଣ ବଢ଼ୁଛି ତା ସହିତ ବର୍ତ୍ତମାନ ସମୟରେ କରୋନାରେ ଜନଗହଳି ହେବା ବା ଲୋକମାନେ ଏକାଠି ହେବା କେଉଁଠି ନା କେଉଁଠି ବିପଦ ଡାକିବା ଲୋକଙ୍କର ଏ ସଚେତନତା ବର୍ତ୍ତମାନ ସମୟରେ ଏକ ସୁନ୍ଦର ବାର୍ତ୍ତା ଦେଉଛି ସମସ୍ତଙ୍କୁ ଦୀପ୍ତିଙ୍କ ପାଖକୁ ଫେରିବା ପାଇଁ ଚାହିଁବି ଭଦ୍ରକ ପ୍ରତିନିଧି ଦୀପ୍ତି ଯେଭଳି ଭାବରେ ଆପଣ ଦେଖୁଛନ୍ତି ଲୋକ ସଚେତନ ହୋଇଛନ୍ତି ତା ସହିତ ଚାଇନିଜ୍ ପ୍ରଡକ୍ଟକୁ ମନା କରିବା ସହିତ ପ୍ରତିରୋଧ କରିବା ସହିତ ଏକଥା ମଧ୍ୟ ଦେଖିବାକୁ ମିଳିଛି ପ୍ରଦୂଷଣ ପ୍ରତି ରୋକିବା ପ୍ରତି ସଚେତନତା ବଢ଼ିଛି ଦାୟିତ୍ୱବୋଧ ବଢ଼ିଛି କେଉଁଠି ନା କେଉଁଠି ଇଏ ସମସ୍ତଙ୍କ ପାଇଁ ଏକ ଭଲ ସନ୍ଦେଶ ଦେଉଛି ଏଥରର ଦୀପାବଳି ନିଶ୍ଚୟ ସ୍ମୃତି ଲଗ୍ନ ଆପଣ କହିଲେ ଯାହା ଆପଣଙ୍କ କଥାରେ ଏକମତ କାହିଁକି ନା ଲୋକମାନେ କେଉଁଠି ନା କେଉଁଠି ସଚେତନ ହୋଇଛନ୍ତି କାହିଁକି ନା ଯେହେତୁ କରୋନା ଯେପରି ଭାବରେ ବ୍ୟାପି ରହିଥିଲା ଯେପରି ତାର ତାଣ୍ଡବ ରଚିଥିଲା ଯଦି ଦେଖିବାକୁ ଯିବା ଏଇ ଯେଉଁ ଦୀପାବଳିରେ ସେଭଳି ପ୍ରକାର କରୋନା ନ ଆସୁ ଯାହାଫଳରେ କି ଲୋକମାନେ ପୁଣି ସେଇ ତାଣ୍ଡବର ପ୍ରକୋପରେ ପୁଣି ଶିକାର ହୁଅନ୍ତୁ ସେଥିପାଇଁ ଲୋକମାନେ କେଉଁଠି ନା କେଉଁଠି ସଚେତନ ହୋଇଛନ୍ତି ପ୍ରାୟ ଯେଉଁ ବଜାରକୁ ଆସୁଛନ୍ତି ସମସ୍ତେ ମାସ୍କ ପରିଧାନ କରୁଛନ୍ତି ଏବଂ ଯେଉଁ ରହିଛି ଆଜି ସାମାଜିକ କିଛିଟା ମାତ୍ରାରେ ସାମାଜିକ ଦୂରତାକୁ ଲୋକମାନେ ଟିକିଏ ଗ୍ରହଣ କରିନାହାନ୍ତି ଯେହେତୁ ଦୂରତା ଟିକିଏ ବଜେଇ ରଖି ହେଉନି କାହିଁକିନା ଆଜି ପବିତ୍ର ଦୀପାବଳି ଦୀପ କିଣିବା ପାଇଁ ଲୋକମାନଙ୍କର ଉତ୍କଣ୍ଠା ଭାରି ରହିଛି ଆପଣ ଦେଖିପାରୁଥିବେ ମୁଁ ଯେଉଁ ଅଛି ମାର୍କେଟ କଚେରୀ ମାର୍କେଟରେ ଆମେ ଅଛୁ ଲୋକମାନଙ୍କର ଯେଉଁ ଚାହିଦା ରହିଛି ଦୀପ ଏବଂ ତେଲ ଯେଉଁ ରଙ୍ଗୋଲି କଥା କୁହନ୍ତୁ ଏବଂ ଯେଉଁ କ୍ୟାଣ୍ଡେଲ କଥା କୁହନ୍ତୁ ଲିଚୁ କଥା କୁହନ୍ତୁ ସମସ୍ତଙ୍କର ଚାହିଦା ଇଆରି ଉପରେ ବଢ଼ିଛି ଯାହାଫଳରେ କି ଦୀପ ଯେତେ ଏଥର ସେଲିବ୍ରେସନ୍ କରିବେ ବାଣକୁ ଦୂରେଇବେ ସବୁଜ ବାଣ ଫୁଟାଇବା ପାଇଁ ଯେଉଁ ଅନୁମତି ଯେଉଁ ବହୁତ କମ୍ ସମୟରେ ମିଳିଥିଲା ସେଥିପାଇଁ ଲୋକମାନେ କେଉଁଠି ନା କେଉଁଠି ସବୁଜ ବାଣ ପ୍ରତି ଫୁଟାଇବାର କେଉଁଠି ନା କେଉଁଠି ମନ ଦୁଃଖ ହୋଇଥିବ କିନ୍ତୁ ଦୀପର ଏଥର ବହୁତ ଭରପୁର ସେଲିବ୍ରେସନ୍ କରିବେ କ୍ୟାଣ୍ଡେଲ ନେବେ ଏବଂ ଘରେ ଜାଳିବେ ଏବଂ ରଙ୍ଗୋଲି ବି କରିବେ ସେଥିପାଇଁ ଲୋକମାନଙ୍କ ଭିତରେ କେଉଁଠି ନା କେଉଁଠି ସଚେତନ ଅଛନ୍ତି ଯେପରି ଭାବରେ ଦୀପର ଚାହିଦା ବଢ଼ୁଛି ଏବଂ ସେଇ ପୁରୁଣା ଯୁଗ କଥା ଯଦି କହିବି ସ୍ମୃତି ଲଗ୍ନା ପୁଣି ସେଇ ଲୋକମାନେ ସଚେତନ ହୋଇଛନ୍ତି ଏବଂ ପୁରୁଣା ଯୁଗକୁ ଫେରିଛନ୍ତି ଦୀପର ଚାହିଦା ଟିକେ ବଢ଼ାଇଛନ୍ତି ଯେଉଁ ଚାଇନିଜ୍ ପ୍ରଡକ୍ଟକୁ ସେମାନେ ବାଦ ଦେଉଛନ୍ତି ଲିଚୁର ବି କିଛିଟା ସନ୍ତୁଷ୍ଟ ହେଉଛନ୍ତି ଲିଚୁ ଲଗାଇଛନ୍ତି କିନ୍ତୁ କେଉଁଠି ନା କେଉଁଠି ଦୀପର ଏଥର ଚାହିଦା ବଢ଼ିଛି ଦୀପ ପାଇଁ ବେଶ୍ ଉତ୍କଣ୍ଠା ଭରି ଦେଇଛି ଆମ ପାଖରେ କିଛି ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା କ'ଣ କହିବେ ଏ ଯେଉଁ ଚାଇନା ଦୀପ ଚାଇନା ମାଲକୁ ପ୍ରଡକ୍ଟ ଏବଂ ବାଣକୁ ପ୍ରଡକ୍ଟ କରୁଛନ୍ତି ଖାଲି ଦୀପର ସେଲିବ୍ରେସନ୍ କରୁଛନ୍ତି ଏଥର ଦୀପାବଳି କେମିତି ସେଲିବ୍ରେସନ୍ କରିବେ ଆପଣ ଭାବୁଛନ୍ତି चाइना माल अभी बाहर से नहीं आ रहा है उससे हम लोग इंडियन प्रोडक्ट यूज़ कर रहे हैं इंडिया में जो अपने यहाँ मिट्टी से दिया बनता है उससे गांव में भी रूरल एरिया में जो भी है उससे जो लास्ट कोरोना की वजह से ये जो महामारी की वजह से जो अनएम्प्लॉयमेंट क्रिएट हुआ है उससे गाँव के लोगों को बहुत फ़ायदा मिल रहा है और ये एक्चुअली बहुत अच्छा है हम लोग अपना यूज़ अपना प्रोडक्ट ଖୁଦ ସେ ବନାଏ ଆପଣ ଉସକୋ ୟୁଜ୍ କରେ ଯେ ବହୁତ ଅଚ୍ଛା ହେ ଆପଣେ ଦେଶ କେ ଲିଏ ଡେଭଲପମେଣ୍ଟ କେ ଦେଶକୁ ଆତ୍ମନିର୍ଭର କରିବା ପାଇଁ ବା ଦେଶକୁ ବିକାଶର ଦିଗରେ ଉପାଦେ ଆଗକୁ ନେବା ପାଇଁ ନିଜ ପ୍ରଡକ୍ଟକୁ ଭଲ ପାଇବା ଏବଂ ନିଜ ପ୍ରଡକ୍ଟ ଉପରେ ବା ନିଜ ଉତ୍ପାଦନ ଉପରେ ଆସ୍ଥା ପ୍ରକଟ କରିବା କେଉଁଠି ନା କେଉଁଠି ଲୋକମାନେ ସଚେତନ ହେଉଛନ୍ତି ଏ ସ୍ପଷ୍ଟ ବାର୍ତ୍ତାକୁ ସାମ୍ନାକୁ ଆଣିଛି ବହୁତ ବହୁତ ଧନ୍ୟବାଦ ବିଭିନ୍ନ ଜାଗାରୁ ଆମ ରିପୋର୍ଟର ରହିଥିଲେ ଦୀପ୍ତି ରହିଥିଲେ ଭଦ୍ରକରୁ ବିସ୍ମୟ ରହିଥିଲେ ବ୍ରହ୍ମପୁରରୁ ଯିଏ ଅଧିକ ଆଲୋଚନା କରୁଥିଲେ ଏବଂ ଆପଣ ଦେଖନ୍ତୁ ଏ ବର୍ଷ ଦୀପାବଳି ସମସ୍ତେ
बाण को आतशबाजी को अल्प मात्रा रे सीमित रखिछंती, दीप प्रज्वलित करिछंती, रंगोली द्वारा घर सजाइछंती, किंतु दीपावली रे चाइनीज प्रोडक्ट को ना कहिछंती। चाइना पई ये बड़ चेतावनी बोली आमे कहि परबा, एक सख्त धक्का बोली कहि परबा। आपण राखी पूर्णिमा रे मध्य जानिथिबे 5000 कोटी रो क्षति होइथिला, गणेश चतुर्थी रे 500 कोटी रो क्षति सहिथिला चाइना, एवं वर्तमान समय रे 50000 कोटी रो क्षति सही, कारण चाइनीज प्रोडक्ट को ना बोली कहिछंती। एवं भारतीय माने आत्मनिर्भर हेबा आरंभ कले, सहित निज देशर जो परंपरा रही दीप प्रज्वलन कथा कहतु बा घर को किभली भाव में सुंदर भाव में सजा जाई पारिबो, निज जिनस निज हाथ तयारी जिनस किभली भाव में घर सजा जाई पारिबो, सेमिती अनेक चित्र सामना को आसुची जहां हम समस्त को मध्य आश्वस्त करुची। बहुत बहुत धन्यवाद, विभिन्न जगह हम रिपोर्टर रही थे जे अधिक आलोचना करते समय। न्यूज रूम लाइव को विदाय दिंतु, नमस्कार।